ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଆଶଙ୍କା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ଲାସେ ଗ୍ରାମ ସଂଲଗ୍ନ ଥିବା କୁଇନାରଗଡ଼ା ନାମକ ପୁରାତନ ନାଳ ନିକଟରେ ଥିବା ଏକ ମହୁଲ ଗଛରୁ ଆଜି ଜଣକ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଲାସେ ଗ୍ରାମର ସଞ୍ଜୟ କିସ୍ପୋଟା। ଆଜି ସକାଳେ ଭୋର 4ଟା ସମୟରେ ସଞ୍ଜୟ ଘରୁ ବାହାରି ବୁଲାବୁଲି କରୁଥିଲେ। ହେଲେ ଘରୁ ବାହାରିବା ପରେ ସେ ଆଉ ଘରକୁ ଫେରି ନଥିଲେ। କିଛି ଲୋକ ଗାଁ ନିକଟରେ ଥିବା ନାଳକୁ ଶୌଚ ହେବାକୁ ଯାଇଥିଲେ। ହେଲେ ନାଳ ନିକଟରେ ଥିବା ଏକ ମହୁଲ ଗଛରେ ସଞ୍ଜୟକୁ ଝୁଲନ୍ତା ଅବସ୍ଥାରେ ଦେଖି ଲୋକେ ବୀରମିତ୍ରପୁର ପୋଲିସ ଓ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ସଞ୍ଜୟର ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ମୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି। ମୃତଦେହ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ନେଇ ପୋଲିସ ବୀରମିତ୍ରପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନୀଳଚକ୍ର।